ଫୁଲରେ ତେଲ ଗୋଟିଏ ବର୍ଷ ପୂର୍ବରୁ ମହାପ୍ରଭୁଙ୍କର ପ୍ରସ୍ତୁତି ଆରମ୍ଭ ହୋଇଥାଏ ପୂର୍ବବର୍ଷର ହେରା ପଞ୍ଚମୀ ତିଥି ଦିନ ହିଁ ସନ୍ଧ୍ୟା ସମୟରେ ସେ ମାଟି ତଳେ ପୋତା ଯାଇଥାଏ ଦୁଇ ଗୋଟିଏ ଘଡ଼ି ଭିତରେ ଛଅ ସାର ରାଶି ତେଲ ଏବଂ ବର୍ତ୍ତମାନ ସମୟରେ ମିଳୁଥିବା ମହାପ୍ରଭୁଙ୍କ ଲାଗି ଅନୁସାରେ ସୁବାସିତ ଫୁଲ ଏବଂ ଚେରମୂଳି କିଛି ଚେରମୂଳି ତାକୁ ପକାଯାଇ ସେ ମାଟି ତଳେ ପୋତା ଦିଆ ପୋତି ଦିଆଯାଇଥାଏ ଏବଂ ଋତୁ ଅନୁସାରେ ମିଳୁଥିବା ଅନ୍ୟାନ୍ୟ ପୁଷ୍ପ ଏବଂ ଚେରମୂଳିକୁ ପୁନର୍ବାର ମଝିରେ ମଝିରେ ତାର ମୁହଁକୁ ଖୋଲାଯାଇ ସେ ମାଟି ତଳେ ଥିବା ଘଡ଼ି ଭିତରେ ଭର୍ତ୍ତି କରିଦିଆଯାଏ ପୁଣି ମୁଦ ଦିଆଯାଏ ଏବଂ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ମହାପ୍ରଭୁଙ୍କର ଜ୍ୱରର ଆଶଙ୍କା ରହିଥାଏ ଆଗରୁ ଅଧିକ ସ୍ନାନ ଗରମ ଯେହେତୁ ସ୍ନାନ କରନ୍ତି ସ୍ନାନ ପାଇ ଜ୍ୱର ଆସିବ ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ ଆଗୁଆ ମାଟି ତଳୁ ସେ ବାହାରି ଦୁଇ ତିନି ଦିନ ଗୋଟିଏ ଘରେ ମୁଦା ଘରେ ସେ ରହିଥାଏ ଖୋଲାରେ ଏବଂ ହେରା ପଞ୍ଚମୀ ଦିନଠାରୁ ପ୍ରସ୍ତୁତ ହୋଇଥାଏ ଠିକ୍ ଅନ୍ନବସରର ପଞ୍ଚମ ଦିନ ସକାଳୁ ସେ ପ୍ରସ୍ତୁତି ତାର ଆରମ୍ଭ